ଲଗାଣ ବର୍ଷା ଫଳରେ ଜଳକାରେ ବନ୍ୟା ପରିସ୍ଥିତି ଉପୁଜିଛି। ଗତକାଲି ମୟୂରଭଞ୍ଜରେ 110 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଥିଲା ବେଳେ ଜଳକା ନଦୀରେ ଯଦି ଆମେ କଥା କହିବା, ମୟୂରଭଞ୍ଜ ଯେଉଁ ରହିଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରାସଗୋବିନ୍ଦପୁରର ଯେଉଁ ରହିଛି, ଏ ଦୃଶ୍ୟ ହେଉଛି ଏକତଳି ଗାଁରେ ପାଖାପାଖି ଯେଉଁ ରହିଛି 150 ମିଟରରୁ ଅଧିକ ଯେଉଁ ଘାଇ ସୃଷ୍ଟି ହୋଇଛି ଏବଂ 10ରୁ ଅଧିକ ଗାଁ ବର୍ତ୍ତମାନ ଜଳମନ୍ଦୀ ଅବସ୍ଥାରେ ରହିଛନ୍ତି। ତେବେ ଆମ ସହିତ ଅଛନ୍ତି ଯେଉଁ ରହିଛନ୍ତି ରାସଗୋବିନ୍ଦପୁରର ପୂର୍ବତନ ବିଧାୟକ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, ଆଜ୍ଞା, ଯେଉଁଭଳି ଭାବେ ଦେଖୁଥିଲେ ଯେ ବନ୍ୟା ଆସିଲା ଏବଂ ଏ ହେଉଛି ଦୁର୍ବଳ ନଦୀବନ୍ଧ, ପ୍ରଶାସନ କାହିଁକି ଯେଉଁ ଏସବୁ ଅଞ୍ଚଳ ଗାଁ ଲୋକ ବର୍ତ୍ତମାନ ଜଳମନ୍ଦୀ ଅଛନ୍ତି, କାହିଁକି ସେମାନଙ୍କୁ ଇଭାକୁଏଟ୍ କଲାଣି କି ସତର୍କ ସୂଚନା କରିନଥିଲା? ପ୍ରଥମେ ମୁଁ ଆପଣମାନଙ୍କ ମୋ ପରିଚୟ ଦେଉଛି। କାନ୍ଦ୍ରା ସରେନ, ପୂର୍ବତନ ବିଧାୟକ, ମୟୂରଭଞ୍ଜ ଜିଲ୍ଲା ବିଜେପିର ଜିଲ୍ଲା ସଭାପତି। ଏଇ ଯେଉଁ ଜାଗାରେ ଠିଆ ହେଉଛି, ଏଇ ଜାଗା ହେଉଛି ରାଘବପୁର ପଞ୍ଚାୟତର ଆଡ଼ିବନ୍ଧ। ଏ ବନ୍ଧ ଭାଙ୍ଗିବା ଦ୍ୱାରା ଆପଣଙ୍କୁ ରାଘବପୁର ଗ୍ରାମ ପଞ୍ଚାୟତ, ତଟାପଡ଼ା ଗ୍ରାମ ପଞ୍ଚାୟତ, ବଡ଼ାମପୁର ଗ୍ରାମ ପଞ୍ଚାୟତ, ସାନମାଣିଦା ଗ୍ରାମ ପଞ୍ଚାୟତ, ଖୁଟାପାଣ ଗ୍ରାମ ପଞ୍ଚାୟତ, ରାସଗୋବିନ୍ଦପୁର ଗ୍ରାମ ପଞ୍ଚାୟତର କିଛି ଗାଁ ଏବଂ ସାରୁମଳା ଗ୍ରାମ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ଅବସ୍ଥାରେ ରହିଛି। ଏଇ ଯେଉଁ ଆଡ଼ିବନ୍ଧ ଆଜି ଭାଙ୍ଗିଲା, ଏ ଆଡ଼ିବନ୍ଧକୁ ଯେହେତୁ ବର୍ଷା ଆସୁଛି, ବର୍ଷା ଦିନ ପୂର୍ବରୁ ଠିକ୍ ଭାବରେ ଏଇ ଯେଉଁ ମୟୂରଭଞ୍ଜ ଇରିଗେସନ୍ ବାଲା ଯଦି ତଦାରଖ କରିଥାନ୍ତେ, ବାଲିବନ୍ଧ ବିଭିନ୍ନ ଜାଗାରେ ପକାଇକି ବନ୍ଧଟାକୁ ସୁଦୃଢ଼ କରିଥାନ୍ତେ, ହୁଏତ ଏହି ପ୍ରକାର ଆଶଙ୍କାକୁ ଆମେ ଏଡ଼େଇ ଯାଇପାରୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ଯେହେତୁ ଏଠି ବନ୍ଧ ଭାଙ୍ଗିବା ଫଳରେ ଏ ଦୁଇଟା ଗ୍ରାମ ପଞ୍ଚାୟତରେ ଗୋଟିଏ ଉପନଦୀ ସୃଷ୍ଟି ହୋଇଛି। ସମ୍ପୂର୍ଣ୍ଣ ଯେତେ ଚାଷ ଜମି ଥିଲା, ଚାଷ ଜମି ଆଜି ନଦୀରେ ପାଲଟି ଯାଇଥିବାରୁ ଏଠିକାର ଜନତା ଜନାନ୍ଦୋଳନ ବହୁତ ଦୁର୍ଦିନରେ ରହିଛନ୍ତି ଏବଂ ଏଠି ବହୁ ଘର ମଧ୍ୟ ଭାଙ୍ଗିଗଲା। ମୁଁ ବିଭିନ୍ନ ଗାଁକୁ ଯାଇଛି, ଘର ମଧ୍ୟ ପରିଦର୍ଶନ କରିଛି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ସରକାରଙ୍କର ଯେଉଁ ରିଲିଫ୍ କାର୍ଯ୍ୟ ପାଖରୁ ଆରମ୍ଭ କରିକି ସବୁ ଜିନିଷ ଠିକ୍ ଭାବରେ ପହଞ୍ଚି ପାରିନି, ଇଏ ଅତ୍ୟନ୍ତର ଦୁର୍ଭାଗ୍ୟର ବିଷୟ। ଆପଣଙ୍କର ଜରିଆରେ ସରକାରଙ୍କୁ ଆମେ ଯେ ନିବେଦନ କରୁଛେ, ଯେଉଁମାନଙ୍କ ଘରେ ଆଜି ରୋଷେଇ କରିବାର ସୁବିଧା ନାହିଁ, ଏଇ ଯେଉଁ ଏକତାଳି ପାଖରୁ ମୁରୁଡ଼ା ହାଣ୍ଡି ଧୁଆ ଏବଂ ବିଭିନ୍ନ ଜାଗାରେ ସେମାନଙ୍କୁ ଅନ୍ତତଃ ସରକାର ରୋଷେଇ ଖାଦ୍ୟ ଦେବା ପାଇଁ ଆମେ ଅନୁରୋଧ କରୁଛେ। କାରଣ ଏ ମୟୂରଭଞ୍ଜର ଲୋକମାନେ ବନ୍ୟା ଘେରରେ 2-3 ଦିନ ରହିବାର ଏମାନଙ୍କ ପାଖରେ ସମୟ ନଥାଏ, ଏମାନଙ୍କ ପାଖରେ ପାଣି ଆସିବ ଚାଲିଯିବ। କିନ୍ତୁ ଏଥର ଯେଉଁ ଉପର ମୁଣ୍ଡାରେ ସୁଳିଆପଦା ବ୍ଲକ, ରାସଗୋବିନ୍ଦପୁର ବ୍ଲକ, ମୁରୁଡ଼ା ବ୍ଲକ ଏବଂ ତା ସହିତ ଝାଡ଼ଗ୍ରାମ ଜିଲ୍ଲାର କିଛି ବ୍ଲକରେ ପ୍ରବଳ ବର୍ଷା ହେବା ଫଳରେ ଆଜି ଏଠି ବନ୍ୟା ରୂପ ଦୀର୍ଘ 24 ଘଣ୍ଟାରୁ ଅର୍ଦ୍ଧ ସମୟ ଏ ଅଞ୍ଚଳ ସବୁ ଜଳମଗ୍ନ ରହିଛି। ଇଏ ଇତିହାସରେ ପ୍ରଥମ ଥର ସମୟ, ଇଏ ବହୁ ସମୟ ଧରି ଏ ବନ୍ୟ ଜଳ ରହିଛି। ସରକାରଙ୍କୁ ଆମେ ନିବେଦନ କରୁଛି, ପ୍ରତ୍ୟେକ ପରିବାରକୁ ଠିକ୍ ଭାବରେ ଖାଦ୍ୟ ଯୋଗାଇବା ସଙ୍ଗେ ସଙ୍ଗେ ଗାଈ ଗୋରୁକୁ ମଧ୍ୟ ଖାଦ୍ୟ ଯୋଗାଇବା ପାଇଁ ସରକାରଙ୍କ ନିକଟରେ ଦାବି କରୁ। ବର୍ତ୍ତମାନ ସୁଦ୍ଧା ଯେଉଁ ତଳିଆ ଅଞ୍ଚଳରେ ଯେଉଁ ସବୁ ଗାଁ କହୁଥିଲେ ଯେ ବର୍ତ୍ତମାନ ପାଣି ପଶିଲାଣି, ଜଳମଗ୍ନ ଅଛି, ସେସବୁ ଗାଁ, ସେମାନଙ୍କ ପାଖରେ ଓଡ୍ରାଫ୍ ଟିମ୍ ପହଞ୍ଚିଲାଣି କି? ସେମାନଙ୍କୁ ରେସ୍କ୍ୟୁ କରାଗଲାଣି କି? ସେମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଗଲାଣି କି? ବର୍ତ୍ତମାନ ସୁଦ୍ଧା କୌଣସି ଲୋକଙ୍କୁ ରେସ୍କ୍ୟୁ କରାହୋଇନାହିଁ। ଆପଣ ଦେଖୁଛନ୍ତି ଏକତାଳି ଗାଁ ବର୍ତ୍ତମାନ ଏଇ ନଦୀ ଏବଂ ପୁରୁଣା ନଦୀ ସେଇ ମଝିରେ ଏକତାଳି ଗାଁ ରହିଛି, ସବୁ ଲୋକ ସେଇଠି ରହିଛନ୍ତି, ବହୁ ଘର ସେଠି ଜଳମଗ୍ନ ରହିଛି। କିନ୍ତୁ ସେଇ ଲୋକମାନେ ବର୍ତ୍ତମାନ ସେ ନିଜ ପଡ଼ୋଶୀମାନଙ୍କ ପାଖରେ ରହିକି ତାଙ୍କର ଭରଣ ପୋଷଣ କରୁଛନ୍ତି, ଖାଦ୍ୟପେୟ କରୁଛନ୍ତି, ଗାଈ ଗୋରୁର ଅବସ୍ଥା ଭାରି ଖରାପ। ଇଏ ଓଡ୍ରାଫ୍ ଟିମ୍ କ'ଣ ଅଳ୍ପ କିଛି ଶୁଖିଲା ଖାଦ୍ୟ ଦେଉଛି, ତା ବ୍ୟତୀତ କିଛି ନାହିଁ, ଏମାନଙ୍କ ପାଖରେ ରନ୍ଧା ଖାଦ୍ୟ ମଧ୍ୟ ଦେବାର ଆବଶ୍ୟକତା ରହୁଛି। ଆଉ ନିଶ୍ଚିତ ଭାବେ ଯେତେବେଳେ ଏ ଯେଉଁ ରହିଛି ଦୁର୍ବଳ ନଦୀବନ୍ଧ, ଏସବୁକୁ ମୟୂରଭଞ୍ଜ ଯେଉଁ ରାସଗୋବିନ୍ଦପୁର ଇରିଗେସନ୍ ପକ୍ଷରୁ କାହିଁକି ଆଗରୁ ଚିହ୍ନିତ କରାଗଲାଣି, ଯେସବୁ ଅଞ୍ଚଳ ବିପଦ ସଙ୍କେତ ରହିଛି ସେ ଜାଗାକୁ କାହିଁକି ଚିହ୍ନିତ କରାଗଲାଣି, ତାହା ଗୋଟିଏ ବଡ଼ ପ୍ରଶ୍ନ। ଏବଂ ଆମ ସହିତ ମଧ୍ୟ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଅଛନ୍ତି। ଆଜ୍ଞା, ଏ ଯେଉଁ ଦେଖୁଛନ୍ତି ପାଣି ସବୁ ପ୍ରଖର ସୁଅ ହେଲାଣି, ଏଠି କେତେ ହେକ୍ଟର ଚାଷ ଜମି ଆମେ ଦେଖିପାରୁଛୁ, ଆଖି ପାଉନି, ସବୁ ଜମି ସବୁ ଚାଷ ସବୁ ଜଳମଗ୍ନ ହୋଇଗଲାଣି, ଏଠି କେତେ ହେକ୍ଟର ତଥାପି ଆପଣଙ୍କର ମେଦାନୀ ଜମି ସାର ଏପଟରୁ ସେପଟ ଦେଖ। ଆଚ୍ଛା, ଏଠି କେତେ ଗାଁ ସବୁ ଆପଣ ଜାଣିଥିବେ, କେତେ ଗାଁ ସବୁ ବୈରଙ୍ଗୀ, ଶାସଗୁଡ଼ିଆ, ଏକତଳି, ଆଉ ହାଣ୍ଡିଧୁଆ, ମୁରୁଡ଼ା, ଆଉ ସେଇଟା ଅସନଖାଲି ହାଣ୍ଡିଧୁଆ, ଏଇରକମ ସାର ଏପଟେ ବଡ଼ାମପୁର, ମାଣିଦା। ନାଇଁ, ଆପଣଙ୍କ ଘରକୁ ପାଣି ବସିଛି? ହଁ। ଆପଣଙ୍କ ପାଖରେ ଯେଉଁ ଓଡ୍ରାଫ୍ ଟିମ୍ ହେଉ ବା ସରକାରୀ ବାବୁ କେହି ପହଞ୍ଚିଲାନି ଆପଣଙ୍କ ପାଖରେ? ନା ନା, କେହି ପହଞ୍ଚି ନା, ଆମର କାନ୍ଦ୍ର ଭାଇ ପହଞ୍ଚିଗଲେ। ଆଚ୍ଛା, ହଁ। ଆଚ୍ଛା, କେମିତି କ'ଣ ଆପଣମାନେ ଚଳୁଛନ୍ତି ବର୍ତ୍ତମାନ ଯେଉଁ ପାଣି ପଶିଲାଣି? କେମିତି ସାର କିଛି ନାହିଁ, ସେଇରକମ ନିରାଧାର ରହିଛୁ। ଆଚ୍ଛା, ନିଶ୍ଚିତ ଭାବେ ଯେତେବେଳେ ବନ୍ଧ ଭାଙ୍ଗିଲା ଏବଂ ତଳିଆ ଅଞ୍ଚଳରେ ପାଖାପାଖି ଯେଉଁ ରହିଛି 10ରୁ ଅଧିକ ଗାଁ ଜଳମଗ୍ନ ଏବଂ ହେକ୍ଟର ହେକ୍ଟର ଚାଷ ଜମି ଉପରେ ପାଣି ମାଡ଼ି ଯାଇଛି, ଏବଂ କହିପାରିବା ଯେ ଏସବୁ ଜମି ସବୁ ଯେହେତୁ ମୟୂରଭଞ୍ଜ ଅଞ୍ଚଳରେ ବନ୍ୟା ବହୁତ କମ୍ ଦେଖାଯାଏ,
ଏମାନଙ୍କ ସହ ଯେଉଁ ବନ୍ୟାରେ ବନ୍ୟା ପରିସ୍ଥିତି କେଉଁଭଳି ଭାବେ ମୁକାବିଲା କରିବେ ଯଦି କରାଯିବ, ଯଦିଓ ସେମାନଙ୍କ ପାଖରେ ସେଭଳି ଏକ୍ସପିରିଏନ୍ସ ନଥାଏ, ତା ଭିତରେ ଓଡ୍ରାଫ୍ ଟିମ୍ ଯଦିଓ ପହଞ୍ଚିଛି ମାତ୍ର କୌଣସି ଯେଉଁ ଶୁଖିଲା ଖାଦ୍ୟ ଛଡ଼ା ଅନ୍ୟ କିଛି ଦେଇନାହିଁ ଏବଂ ରେସ୍କ୍ୟୁ କରାଯାଇପାରିନାହିଁ, ସେଭଳି ଭାବେ ବନ୍ଦୋବସ୍ତ କରିବା ପାଇଁ ମଧ୍ୟ ଦାବି କରାଯାଇଛି ସ୍ଥାନୀୟ ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଗୋପବନ୍ଧୁ ସାହୁ, ଅର୍ଗସ୍ ନ୍ୟୁଜ୍।